ଦିବ୍ୟାଂଶୁକୁ ଯେହେତୁ 7 ମାସ ହେଲା, ସେ ଯେଉଁ ପେଡ଼ିଆଟ୍ରିକ୍ ଡକ୍ଟର ସହିତ ଦେଖା ହେଉଛି, ସେ ଡକ୍ଟର କହିଲେ କି ଯେହେତୁ ପିଲା 7 ମାସ ହେଲା, ତୁମେ ପିଲାକୁ ଗାଜର, ଭଣ୍ଡା, କଦଳୀ, ହରଡ଼ ଜାଇ, ଆଳୁ ଟିକେ, ବିଟ୍ ଏସବୁକୁ ସିଝାଇ ତାକୁ ଟିକେ ଟିକେ ଖାଇବାକୁ ଦିଅ। ତ ମୁଁ ପ୍ରଥମେ ତାକୁ କାଟିକି ଭଲ ଭାବେ ଧୋଇ ସିଝେଇ ଦେଲି। ସିଝେଇ ଦେଲା ପରେ ସେ ଛୋଟଟା ନା, ଖାଇପାରିବନି, ତ ମୁଁ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏମିତି ପେଷ୍ଟ ହେଇ ଆସିଲା। ତାପରେ ପୁଅକୁ, ସେ ଛୋଟଟା ନା, ବହଳା ବେଶୀ ବହଳା ଖାଦ୍ୟ ଖାଇପାରିବନି, ତ ଟିକେ ପାଣିଆ ଅଛି, ତାକୁ ଚାମଚ ଧରିକି ଖୁଆଇବି। ଏବେ ଦିବ୍ୟାଂଶର ଖାଦ୍ୟ ପ୍ରସ୍ତୁତ ହୋଇଗଲା। ଦେଖିବେ, ସେ ଖାଇଲା ସମୟରେ କେତେ ଛଟପଟ ହେବ, କାନ୍ଦିବ, ଥୁ ଥୁ କରି ଫୋପାଡ଼ିବ। ତ ଏବେ ଚାଲ ଦେଖିବା ସେ କେମିତି ଖାଉଛି, କେତେ ଜିଦ୍ କରି କାନ୍ଦୁଛି ଦେଖିବା। ଏବେ ତାକୁ ସବୁବେଳେ ତା'ର ଜେଜେମା ହିଁ ଖୁଆଇ ଦିଅନ୍ତି। ତାକୁ ଜେଜେମା ତାକୁ ଖୁଆଇ ଦେଲେ ଜେଜେମାଙ୍କୁ ବହୁତ ଖୁସି ଲାଗେ। ଖାଇଦେବୁ, କାମ କରିଦେବୁ। ଗୁଗୁଟା ମୋର, ଧନଟା ମୋର, କୃଷ୍ଣଟା ମୋର, କୃଷ୍ଣଟା ମୋର, ରୋହିତଟା ମୋର, ରୋହିତ, କୃଷ୍ଣା।